ପିଲାମାନେ ନମସ୍କାର। ନମସ୍କାର ସାର। ଆଜିର ପାଠ ପଢା ପରେ ତୁମେ ଝିଅ ହେବ ତ ଏମିତି ଗପଟି କହିପାରିବ, ଔକାର ଓ ବିସର୍ଗ ଚିହ୍ନ ଚିହ୍ନି ପାରିବ। ବର୍ତ୍ତମାନ ଗପଟି ଶୁଣ। ଗପର ନାଁ ହେଉଛି ଝିଅ ହେବ ତ ଏମିତି। ଲେଖା ହେଇଛି ଔଷଧ। ଏଇଟା ଦେଖିଲ, ଏଇଟା କଣ? ନୌକା। ନୌକା, ତା ତଳେ ଲେଖା ହେଇଛି ନୌକା। ଏଇଟା ଔଷଧ ଲେଖା ହେଇଛି, ଏଇଟା ହେଲା ଔ। ତମେ ଜାଣିଛ ଅକ୍ଷର? ବର୍ତ୍ତମାନ ଏଟା ଦେଖ, ଏଇଟା ହଉଛି ଔକାର। ଏଇ ମଝିରେ ଏଇ ଅକ୍ଷରଟି କଣ? ଦନ୍ତେନ। ଦନ୍ତେନ, ଆଉ ତାର ଏମିତି ଯୋଉ ଲାଗିଛି, ଏଇଠି ଏମିତି ଲାଗିଛି, ଆଉ ଏଇଟା ଯୋଉ ଲାଗିଛି, ଏଇଟା ହେଲେ ଆମେ କହିବା ଔ। ତାହେଲେ ଏଟା ହେଲା ଔ ଅକ୍ଷର, ଏଟା ହେଲା ଔକାର। ଔକାର କେମିତି ଲେଖିବା? ନା ଏମିତି ଲେଖିବା, ଆଉ ତାପରେ ଏମିତି ଗୋଟେ ଗାର ଦେଇ ଏଇଟା ଉପରେ ଏମିତି କରିକି ଲେଖିବା। ଏଠି ଯଦି ମୁଁ ଲେଖିବି ଦନ୍ତ ସ, ତାହେଲେ ଏଟା କଣ ହବ? ସଉ। ସଉ, ଏବେ ଠିକ ସେମିତି ସବୁ ପଢିବ। କଣ ଲେଖା ହେଇଛି? କଣ କୌତୁକ? ଏଇଟା କଣ? ପୌଷ। ଏଇଟା କୌଣସି। ଲେମ୍ବୁ ରସ, ଦହି, ଆଚାର ଆଦି ଆମକୁ ଖାଇବା ପାଇଁ ଖଟା ଲାଗେ, କିନ୍ତୁ ଚୁନ ପାଣି ବା ଖାଇବା ସୋଡ଼ା ଆମକୁ ଖଟା ଲାଗେ ନାହିଁ, ସେଗୁଡ଼ିକ ଆମକୁ ଖିଆରିଆ ଲାଗେ। ଯେଉଁ ପଦାର୍ଥ ଗୁଡ଼ିକ ପାଟିକୁ ଖଟା ଲାଗେ, ସେହି ପଦାର୍ଥ ଗୁଡ଼ିକରେ ଅମ୍ଳ ଥାଏ। ଯେଉଁଗୁଡ଼ିକ ପାଟିକୁ ଖିଆରିଆ ଲାଗେ, ସେଥିରେ କ୍ଷାର ଥାଏ। ଦିଦି ଚାଲୁନ ଖେଳିବା, ଆମେ ଚକା ବଉରି ଖେଳିବା, ନହେଲେ ଗୋଲି ଛଟା ଖେଳ ଖେଳିବା, ନହେଲେ ଗୋଡ଼ା ବାଗୁଡ଼ି ଖେଳ ଖେଳିବା। ହଉ ଠିକ୍ ଅଛି, ଚାଲ ଆଜି ଗୋଟେ ନୂଆ ଖେଳ ଖେଳିବା, ହେଲା ଚାଲ। ପ୍ରଥମ ଗୋଲେଇର ମୂଲ୍ୟ 1, ଦ୍ୱିତୀୟ ଗୋଲେଇର ମୂଲ୍ୟ 10 ଓ ତୃତୀୟ ଗୋଲେଇର ମୂଲ୍ୟ 100। ମୋର ପ୍ରଥମ ଗୋଲେଇରେ ଗୋଟିଏ ନାଲି ଗୋଲି, ଦ୍ୱିତୀୟ ଗୋଲେଇରେ ଦୁଇଟି ନାଲି ଗୋଲି, ଆଉ ତୃତୀୟ ଗୋଲେଇରେ ଦୁଇଟି ନାଲି ଗୋଲି ପଡ଼ିଲା। Now we are going to recite a poem. The poem is Mice. I think mice are rather nice. I think mice are rather nice. The tails are long, the face is small. They haven't any skin at all. Namaskar. ପିଲାମାନେ, ତୁମେ ଗଛର ବିଭିନ୍ନ ଅଂଶ ବିଷୟରେ ତୁମେ ଜାଣିଅଛ, ଆଉ ଏଇ ଚିତ୍ର ଦେଖିଲା ପରେ ପିଲାମାନେ ତୁମେ କୁହ ଗଛର ବିଭିନ୍ନ ଅଂଶ ବିଷୟରେ। ସ୍ୱାଗତମ ପିଲାମାନେ। ଆଜି ପିଲାମାନେ ତୁମେ ବିଭିନ୍ନ ପ୍ରକାରର ପ୍ରାଣୀ ଦେଖିଛ, ଯେମିତିକି ଗାଈ, ବାଘ, ଛେଳି, କୁକୁର, ସିଂହ, ହାତୀ, ପାରା, କାଉ, ବିଲେଇ। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଯାଜପୁର, ଡୋଲିପୁରକୁ। ହଁ, ଚାଲ ଆଉ ଗୋଟେ ସଙ୍କେତ ଦେଖିବା। ଦେଖ, ଏହି ସଙ୍କେତଟିର ଅର୍ଥ ହେଉଛି ଆଗରେ ରାସ୍ତା ମରାମତି ଚାଲିଛି, ସେଥିପାଇଁ ରାସ୍ତା ବନ୍ଦ ଅଛି, ହେଲା। ଏବେ ଆସ ଆଉ ଗୋଟେ ସଙ୍କେତ।